ଆମେ ମଧ୍ୟ ଯଦି କାମ କରିପାରିବୁ ନାହିଁ ଆମକୁ ବି ପରିବର୍ତ୍ତନ କରିବୁ। ମୁଁ ମତଦାତା ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ଅନୁରୋଧ କରିବି, ଯିଏ କାମ କରୁନି ତାକୁ ଭୋଟ ଦିଅନ୍ତୁ। ମୁଁ ଆଜି ବି କହୁଛି ଯିଏ କାମ କରିବ ନାହିଁ ତାକୁ ଭୋଟ ଦିଅନ୍ତୁ। ଦେଖନ୍ତୁ ବ୍ୟକ୍ତିକି ଦେଖନ୍ତୁ, ତା ସହିତ ଦଳକୁ ଦେଖନ୍ତୁ। ଖାଲି ଦଳ ଏବଂ ଚିହ୍ନ ନାଁରେ ଆମେ 75 ବର୍ଷ ଠକାମିର ଶିକାର ହେଲେଣି, ଆଉ କିଛି କରଦା ନା ହଉନାହିଁ। ଆମେମାନେ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦଉଛୁ, ସମ୍ବର୍ଦ୍ଧନା ଆମ ଭାରତୀୟ ଜନତା ପାର୍ଟି ସଂସ୍କାର ଭିତରେ ନାହିଁ। ତେଣୁ ଲୋକମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ପରିଶ୍ରମ କରି ଆମ ଉପରେ ବିଶ୍ୱାସ ରଖିଥିଲେ, ଆମ ପାଇଁ କାମ କରିଥିଲେ, ତେଣୁ ମତଦାତାମାନଙ୍କୁ ଧନ୍ୟବାଦ ଦେବା ପାଇଁ ପାଟଣି ଗାଁରେ ଏହି କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ଉରାଳି ଛକରୁ ଯେଉଁଭଳି ଭାବରେ ମୋର ଭାଇମାନେ ମୋତେ ନେଇକିରି ଆସିଛନ୍ତି, ଅବିସ୍ମରଣୀୟ, ଅବିଶ୍ୱସନୀୟ। ତେଣୁ ତାଙ୍କର ଭଲ ପାଇବା ଏବଂ ଏଠି ଯୋଉ ମା ମାନେ ମୁରବୀ ମାନେ ଗୁରୁଜନ ମାନେ ବସିଛନ୍ତି ତାଙ୍କ ପାଇଁ କାମ କରିବା। ଦୀର୍ଘ 78 ବର୍ଷ ସ୍ୱାଧୀନତା ଭିତରେ ଗୋଟାଏ ଦଳ 40 ବର୍ଷ, ଆଉ ଗୋଟେ ଦଳ 5 ବର୍ଷ 7 ବର୍ଷ ଏଇଭଳି ଭାବରେ, ଏବଂ ଆଉ ଗୋଟେ ସରକାର 24 ବର୍ଷ, ତା ଭିତରେ ଏତେ ସମସ୍ୟା ପୁଣି ଆହୁରି ରହିଛି, ଇଏ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୋତେ ସେ ଶକ୍ତି ଦିଅନ୍ତୁ। ଏବଂ ଆମ ଦଳର ପ୍ରମୁଖ ନେତା, ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ଆମର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରିବି, ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ଆମକୁ ସହଯୋଗ କରନ୍ତୁ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବାସୀ ବହୁ ବିବିଧ ଅସୁବିଧାରେ ଅଛନ୍ତି, ଏତେ ମୁଁ ଜାଗା ବୁଲୁଛି, ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ବିଜୁଳିର ସମସ୍ୟା, ସମସ୍ତେ ଛାତ ଘର ପାଇନାହାନ୍ତି, ଝୁମ୍ପୁଡ଼ି ଘରେ ରହୁଛନ୍ତି ସମସ୍ୟା, ବେକାରୀ ସମସ୍ୟା, ଚାଷୀ ଭାଇମାନଙ୍କର ସମସ୍ୟା, ଜଳ ନିଷ୍କାସନ ନାହିଁ, ଆପଣ ଏବେ ଶୁଣୁଥିଲେ ବର୍ଷା ହେଲେ ଚାଷ ଫସଲ ନଷ୍ଟ ହେଇଯାଉଛି, ଖରା ହେଲେ ମରୁଡ଼ିରେ ନଷ୍ଟ ହେଇଯାଉଛି, ଯଦି ଅଧିକ ବରଦାନ ପାଇଲା ଫସଲ ହେଉଛି ଷ୍ଟୋର ନାହିଁ ଫସଲ ନଷ୍ଟ ହେଉଛି। ତେଣୁ ଆମ ସରକାର ତ କୋଲ୍ଡ ଷ୍ଟୋର ପାଇଁ ଘୋଷଣା କରିଛନ୍ତି, ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋର ଓଡ଼ିଶାରେ ହବ, ମୋର ମତ କରିବି ଆମ ଜିଲ୍ଲାରେ 2 ତା ଭିତରେ ଜଗତସିଂହପୁରରେ ଗୋଟେ ମୋର ଦାବି ରହିଛି। ସୁଭଦ୍ରା ଯୋଜନା ଖୁବ ଶୀଘ୍ର ଲାଗୁ ହେବାକୁ ଯାଉଛି, ତେଣୁ ଇଏ ସମସ୍ୟା ସହିତ ଅଞ୍ଚଳର ଉନ୍ନତି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସମସ୍ତେ ମିଳିମିଶିକି ଏ ଚ୍ୟାଲେଞ୍ଜକୁ ଫେସ୍ କରିବୁ ଏବଂ ଚେଷ୍ଟା କରିବୁ ଯେ 5 ବର୍ଷ ଭିତରେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ। ବିଜେଡିର ଗଡ଼ କହିବାକୁ ଯାଉଥିଲା, ଯୋଉ ବିଜେଡି ଗଡ଼ରେ କେବଳ ପ୍ରତିଶ୍ରୁତି ସାଧାରଣ ଜନତା, ଆଜି ସେଇ ଜନତା ଆଜି ଓଡ଼ିଶା ଯାକ କହୁଥିଲେ ବିଜେଡିର ଘର ସବୁବେଳେ ଧାବା ମାରନ୍ତି 115-119 ବାକି ଯାଏ, ଏଥର ବି କହିଥିଲେ 124 ନା କଣ ହେଲା, ଆପଣମାନେ ଜାଣିଛନ୍ତି ସେ ଧାବା ବଢ଼ାନ୍ତି, ସେଆଡ଼କୁ ଯାଉନାହିଁ। ଲୋକମାନେ ଯେତେବେଳେ ମୌଳିକ ସମସ୍ୟା ଠାରୁ ତାଙ୍କର ସମସ୍ୟା ସମାଧାନ ହେବ ନାହିଁ, ଲୋକମାନେ ସେତେବେଳେ ସରକାରକୁ ପରିବର୍ତ୍ତନ କରନ୍ତୁ। ଆମେ ମଧ୍ୟ ଯଦି କାମ କରିପାରିବୁ ନାହିଁ ଆମକୁ ବି ପରିବର୍ତ୍ତନ କରିବୁ। ମୁଁ ମତଦାତା ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ଅନୁରୋଧ କରିବି, ଯିଏ କାମ କରୁନି ତାକୁ ଭୋଟ ଦିଅନ୍ତୁ। ମୁଁ ଆଜି ବି କହୁଛି ଯିଏ କାମ କରିବ ନାହିଁ ତାକୁ ଭୋଟ ଦିଅନ୍ତୁ। ଦେଖନ୍ତୁ ବ୍ୟକ୍ତିକି ଦେଖନ୍ତୁ, ତା ସହିତ ଦଳକୁ ଦେଖନ୍ତୁ। ଖାଲି ଦଳ ଏବଂ ଚିହ୍ନ ନାଁରେ ଆମେ 75 ବର୍ଷ ଠକାମିର ଶିକାର ହେଲେଣି, ଆଉ କେତେ ଟଙ୍କା ସମୟ ଦଉଛି ତା ସହିତ ଦଳକୁ ଦେଖନ୍ତୁ। ଏବଂ ଯଦି ଏ 2ଟା ଯାକ ଜିନିଷରେ କାମ ହେଲା ନାହିଁ, ଉନ୍ନତି ହେଲା ନାହିଁ, ଲୋକସେବା ପାଇଲା ନାହିଁ, ତାକୁ ହଟାନ୍ତୁ।